ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଦେଖିଥିବେ ଏମିତି ଅନେକ ପୁରୁଷ ମହିଳାମାନେ ଅଛନ୍ତି ଯେଉଁମାନେ ଯାହା ମଧ୍ୟ କାମ କରନ୍ତୁ, ତାଙ୍କର କାମ ସବୁ ଉଲ୍ଟା ସୁଲ୍ଟା ହୋଇଥାଏ। ସେମାନେ ଯେତେ ଭଲ କାମ କରିବାକୁ ଗଲେ ମଧ୍ୟ ସେହି କାମ ଖରାପ କାମରେ ପରିଣତ ହୋଇଥାଏ। ଏଥିପାଇଁ ତାଙ୍କୁ ଅନେକ ପ୍ରକାରର ଲୋକମାନେ ଟାହି ଟାପୁରା କରିଥାନ୍ତି। ଏମିତି ଅନେକ ଲୋକ ମଧ୍ୟ ଅଛନ୍ତି ଯେଉଁମାନଙ୍କ ଶରୀରରେ ବାରମ୍ବାର କୌଣସି ନା କୌଣସି ରୋଗ ଆକ୍ରମଣ କରୁଥାଏ। ଯେତେବେଳେ ସେମାନେ କୌଣସି ହସ୍ପିଟାଲକୁ ଯାଆନ୍ତି କିମ୍ବା କୌଣସି କବିରାଜ ପାଖକୁ ଯାଆନ୍ତି କିମ୍ବା କୌଣସି ତାନ୍ତ୍ରିକ ପାଖକୁ ଯାଆନ୍ତି, ତାପରେ ତାଙ୍କର ରିପୋର୍ଟରେ କିଛି ବାହାରି ନଥାଏ କିମ୍ବା କିଛି ଜଣା ପଡ଼ୁନଥାଏ। ଏମିତି ମଧ୍ୟ କିଛି ଲୋକ ଅଛନ୍ତି, ଯଦି ଚ କୌଣସି ଜନମଙ୍ଗଳ କାର୍ଯ୍ୟ ପାଇଁ ସେମାନେ କିଛି ନା କିଛି କାମ କରିବେ, କିନ୍ତୁ ସେହି ଜନମଙ୍ଗଳ କାମ କରିଲେ ମଧ୍ୟ ତାଙ୍କର ସବୁକିଛି ଉଲ୍ଟା ହେଉଥାଏ। ସେମାନେ ଭଲ କାମ କରି ମଧ୍ୟ ତାଙ୍କୁ ସମସ୍ତେ ନିନ୍ଦା କରନ୍ତି। କହିବାକୁ ଗଲେ ତ ସେମାନେ ଯେଉଁ ଡାଳକୁ ମଧ୍ୟ ଧରନ୍ତି, ସେହି ଡାଳ ଭାଙ୍ଗିବାକୁ ଲାଗୁଥାଏ। ଏହିସବୁ ସମସ୍ୟାକୁ ତାନ୍ତ୍ରିକ ଭାଷାରେ କୁହାଯାଏ ସୌଭାଗ୍ୟ ହାନି। ଏହିସବୁର ସମାଧାନ ପାଇଁ ଆପଣମାନେ ଅନେକ ପ୍ରକାରର ଦେବ ପୂଜା କରନ୍ତି, ମନ୍ଦିର ମସଜିଦ ଯେଉଁଠିକୁ ମଧ୍ୟ ଯାଇଥାନ୍ତି, କିନ୍ତୁ ଏହି ସମସ୍ୟାର ସମାଧାନ ଭକ୍ତି ମାର୍ଗରେ କେବେ ହେଲେ ମଧ୍ୟ ହୋଇନଥାଏ। କେବଳ ଏହିସବୁ ସମସ୍ୟାର ସମାଧାନ କେବଳ ଆପଣଙ୍କୁ ତାନ୍ତ୍ରିକ ମାଧ୍ୟମରେ ହିଁ କରିବାକୁ ପଡ଼ିଥାଏ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ତାନ୍ତ୍ରିକ ମାଧ୍ୟମରେ କେମିତି ଆପଣଙ୍କ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳାଇ ପାରିବେ, ସେ ବିଷୟରେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବିଷୟବସ୍ତୁଟା ମୁଁ ଆପଣଙ୍କୁ ଜଣାଇଦେବି। ଆପଣମାନେ ନିଜେ କରନ୍ତୁ ଏବଂ ନିଜେ ସୁଖୀରେ ରୁହନ୍ତୁ, କିନ୍ତୁ ଆପଣଙ୍କୁ ଯାହା ମଧ୍ୟ କରିବାକୁ ପଡ଼ିବ ସେସବୁ ଶ୍ରଦ୍ଧା ବିଶ୍ୱାସରେ ହିଁ କରନ୍ତୁ, କାରଣ ଯେକୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ଏହା ବିଶ୍ୱାସ ଉପରେ ହିଁ ଚାଲିଥାଏ। ଯେଉଁମାନଙ୍କର ବିଶ୍ୱାସ ନାହିଁ, ସେମାନେ କେବେ ହେଲେ ମଧ୍ୟ ଏହା କରିପାରିବେ ନାହିଁ। ଶତବାର ଚେଷ୍ଟା କଲେ ମଧ୍ୟ ବିଫଳ ହେବେ। ତେଣୁ ଆପଣଙ୍କର ବିଶ୍ୱାସ ଅଛି ତାହେଲେ ହିଁ କରନ୍ତୁ, ନଚେତ୍ ଦୂରେଇ ଯାଆନ୍ତୁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଉପାୟଟିଏ, କ'ଣ କଲେ ଆପଣଙ୍କର ଭାଗ୍ୟ ବଦଳିବ। ଆଗକୁ ଆସୁଛି ଦୀପାବଳି। ଏହି ଦୀପାବଳିରେ ଅନେକ ପ୍ରକାରର ଶୁଭ କାର୍ଯ୍ୟ କରାଯାଇଥାଏ, ଅନେକ ପ୍ରକାରର ତାନ୍ତ୍ରିକ କାର୍ଯ୍ୟ କରାଯାଇଥାଏ, ଅନେକ ପ୍ରକାରର ପୂଜାବିଧି ମଧ୍ୟ କରାଯାଇଥାଏ। ତା ସହିତ ଅନେକ ଲୋକ ଅଛନ୍ତି, ଏହି ଦୀପାବଳି ଦିନ ସେମାନେ ମୂଲ୍ୟବାନ ବସ୍ତୁ ମଧ୍ୟ କିଣିଥାନ୍ତି, ସୁନା ରୂପା ଯାହା ମଧ୍ୟ ସେମାନେ କିଣିଥାନ୍ତି। ସେମିତି ଆପଣଙ୍କୁ ଗୋଟିଏ ଜିନିଷ କିଣିବାକୁ ପଡ଼ିବ, ଯାହାକି ଚାନ୍ଦିର ବର୍ତ୍ତନ। ଦେଖନ୍ତୁ, ଚାନ୍ଦିର ଗ୍ଲାସ୍ କିଣନ୍ତୁ, ଚାନ୍ଦିର ଥାଳି ମଧ୍ୟ କିଣନ୍ତୁ। କେବଳ ଦୀପାବଳି ଦିନ ହିଁ କିଣିବେ, ଅନ୍ୟ କୌଣସି ଦିନ କିଣିବେ ନାହିଁ। ଧରି ନିଅନ୍ତୁ ଆପଣ ଦୀପାବଳି ଦିନ ଗୋଟିଏ ଗ୍ଲାସ୍ କିଣିଲେ, ଆପଣ ଏବେ ସେହି ଗ୍ଲାସ୍କୁ କରିବେ କ'ଣ? ଏହି ଦୀପାବଳି ରାତ୍ରିରେ ଅନେକ ଲୋକ ଅଛନ୍ତି, କିଏ ଲକ୍ଷ୍ମୀ ପୂଜା କରନ୍ତି ତ କିଏ କାଳୀ ପୂଜା କରିଥାନ୍ତି। ଯାହାଙ୍କ ଭକ୍ତି ଯେଉଁଠି, ସେମାନେ ସେହି ପୂଜା କରିଥାନ୍ତି। କିନ୍ତୁ ଆପଣଙ୍କୁ ପୂଜା କର୍ମକୁ ଏହି ଗ୍ଲାସ୍ ବ୍ୟବହାର କରିବାକୁ ପଡ଼ିବ। ଆପଣମାନେ ଏବେ ପଚାରିବେ, ଏହି ଗିଲାସ ପୂଜା କର୍ମରେ ଆମେ କେମିତି ବ୍ୟବହାର କରିବୁ? ଦେଖନ୍ତୁ, ଆପଣ ପୂଜା ସମୟରେ ପାଣି କିମ୍ବା କଞ୍ଚା କ୍ଷୀର ତ ନିଶ୍ଚୟ ବ୍ୟବହାର କରନ୍ତି, ଯାହାକି ଦେବାଦେବୀଙ୍କୁ ଅର୍ପଣ ନିମନ୍ତେ। ଆପଣ ସେହି ଗିଲାସରେ ପାଣି ହେଉ କିମ୍ବା କଞ୍ଚା କ୍ଷୀର ହେଉ ରଖିବେ ଏବଂ ସେହି ଗିଲାସ ଦ୍ୱାରା ହିଁ ଆପଣ ସମସ୍ତ ଦେବାଦେବୀଙ୍କୁ କଞ୍ଚା କ୍ଷୀର କିମ୍ବା ଜଳ ଅର୍ପଣ କରିବେ। ଖାଲି ଆପଣଙ୍କୁ ଏତିକି ଏକା କରିବାକୁ ପଡ଼ିବ, ଆଉ ବାକି କିଛି କରିବାକୁ ପଡ଼ିବ ନାହିଁ। କେବଳ ଏହି ଗିଲାସକୁ ଆପଣ ପୂଜା କର୍ମରେ ହିଁ ଲଗାଇବାକୁ ପଡ଼ିବ। ତାପରେ ଆପଣଙ୍କର ଦୀପାବଳି ରାତ୍ରିର ପୂଜା ସରିଯିବ। ତାପରେ ଆପଣ ସେହି ଗ୍ଲାସକୁ କରିବେ କ'ଣ? ସେହି ଗ୍ଲାସକୁ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। କେମିତି ବ୍ୟବହାର କରିବେ? ସମସ୍ତେ ଆପଣଙ୍କ ପରିବାର ଲୋକ ତ ପ୍ରତିଦିନ ପାଣି ପିଅନ୍ତି ନିଶ୍ଚୟ, କିନ୍ତୁ ଆପଣଙ୍କୁ ସର୍ବପ୍ରଥମ ପାଣିଟା ଏହି ଗ୍ଲାସରୁ ଏକା ପିଇବାକୁ ପଡ଼ିବ। ପ୍ରଥମେ ଗୋଟିଏ ଗ୍ଲାସରେ ପାଣି ପୂରେଇ ଦେବେ, ଯେଉଁଟାକି ଆପଣ ଚାନ୍ଦି ଗ୍ଲାସ ରଖିଥିବେ, ସେହି ଗ୍ଲାସରେ ଆପଣ ପାଣି ପୂରେଇ ଦେବେ ଏବଂ ସେହି ଗ୍ଲାସର ପାଣିକୁ ଆପଣଙ୍କ ପରିବାରର ସମସ୍ତ ଲୋକକୁ ପିଇବାକୁ ଦେବେ। ଏହା ପ୍ରତିଦିନ କରୁଥିବେ, କିନ୍ତୁ ପ୍ରତିଦିନ ସକାଳୁ ଥରେ ହିଁ କରିବେ। ତାପରେ ଦେଖିବେ ଆପଣଙ୍କ ଭାଗ୍ୟ ନିଶ୍ଚିତ ଭାବରେ ଦିନକୁ ଦିନ ବଦଳିବାକୁ ଲାଗିବ। ଆପଣ ଯେଉଁ କାମ ପ୍ରଥମେ କରୁଥିଲେ ହେଉନଥିଲା, ସେହି କାମ ହେବାକୁ ଲାଗିବ। ଆପଣଙ୍କୁ ସମସ୍ତ ଲୋକ ପସନ୍ଦ କରିବାକୁ ଲାଗିବେ। ଆଉ ଗୋଟିଏ ସୂଚନା, ଅଧିକାଂଶ ଲୋକକୁ ମୁଁ କହିଥିଲି ସଟ୍ଟା ଜୁଆ ବିଜୟ ନିମନ୍ତେ ଦୀପାବଳି ଦିନ ମୁଁ ଯନ୍ତ୍ର ପ୍ରସ୍ତୁତ କରିବି, କିନ୍ତୁ ଦୁଃଖର କାରଣ ଏଇଆ ଯେ ମୁଁ ଯନ୍ତ୍ର ପ୍ରସ୍ତୁତ କରିବାରେ ଅସମର୍ଥ, କାରଣ ଯେଉଁମାନେ ଯନ୍ତ୍ର ପ୍ରସ୍ତୁତ କରିବା ପାଇଁ ଅଛନ୍ତି ସେମାନେ ବର୍ତ୍ତମାନ କେହି ମଧ୍ୟ ଆସୁନାହାନ୍ତି। ତେଣୁ ସେସବୁ ଆମେ କରିପାରୁନୁ। କିନ୍ତୁ ମୁଁ ଆପଣଙ୍କୁ ସହଜିଆ ବିଧି ଯାକ କହିବି, ଯାହାକି ଆପଣମାନେ ସଟ୍ଟା ଜୁଆ ଲଟେରୀ ପାଇଁ କରିପାରିବେ ଏବଂ ସେସବୁ ଆପଣ ନିଜେ ମଧ୍ୟ ପ୍ରସ୍ତୁତ କରିପାରିବେ, ନିଜେ ମଧ୍ୟ ବ୍ୟବହାର କରିପାରିବେ। ସବୁକିଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି।